କଳିଙ୍ଗ ସମାଚାର। ରାଜା ଧରଣୀଧର ସରକାରୀ ଉଚ୍ଚ ବିଦ୍ୟାଳୟ ବଣେଇଗଡ଼ଠାରେ ଏକ ଦିବସୀୟ ଅନ୍ତର୍ନିବେଶୀ ଶିକ୍ଷା ପ୍ରଶିକ୍ଷଣ ଓ କର୍ମଶାଳା ସମଗ୍ର ଶିକ୍ଷା ସୁନ୍ଦରଗଡ଼ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଅମୂଲ୍ୟ କୁମାର ପ୍ରଧାନ ଏବଂ ଜାତୀୟ ଦିବ୍ୟାଙ୍ଗ ପରାମର୍ଶ ଓ ସେବା କେନ୍ଦ୍ରର ଅବସରପ୍ରାପ୍ତ ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀ ରାମକିଶୋର ଶର୍ମା ମୁଖ୍ୟ ପ୍ରଶିକ୍ଷକ ଭାବେ ଯୋଗ ଦେଇଥିଲେ। ଶ୍ରୀ ଅମାତ୍ୟ କୁମାର ପ୍ରଧାନ ଅନ୍ତର୍ନିବେଶୀ ଶିକ୍ଷା ଓ ମିଡିଆ ସଂଯୋଜକ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ସଂଯୋଜିତ କରି ଏହାର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଅବଗତ କରାଇବା ସହ ଦିବ୍ୟାଙ୍ଗମାନଙ୍କ ବିବିଧ ସରକାରୀ ଅନିୟମିତ ଉପଲବ୍ଧ ସୁବିଧା ସୁଯୋଗ ବୁଝାଇଥିଲେ। ପ୍ରଶିକ୍ଷଣ ଓ କର୍ମଶାଳାକୁ ସରସ ସୁନ୍ଦର କରି ଦୀର୍ଘ 5 ଘଣ୍ଟା ସମସ୍ତଙ୍କୁ ନିଜ ମନମତାଣିଆ ଆନନ୍ଦଦାୟୀ ଶିକ୍ଷଣକୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। କାର୍ଯ୍ୟକ୍ରମର ପୃଷ୍ଠପୋଷକ ଜିଲ୍ଲା ଶିକ୍ଷା ଅଧିକାରୀ ସ୍ୱଭାବ ସୁଲଭ ଢଙ୍ଗରେ କର୍ମଶାଳାକୁ ଉପଭୋଗ କରିବା ସହ ଶିକ୍ଷଣ କ୍ଷେତ୍ରରେ ଯଥାଯଥ ପ୍ରୟୋଗ ପାଇଁ ସମସ୍ତଙ୍କୁ ସମୁଚିତ ପରାମର୍ଶ ଦେଇଥିଲେ। ଏଥିରେ ବଣେଇ ଉପଖଣ୍ଡ ଅନ୍ତର୍ଗତ 4 ବ୍ଲକର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷିକା ସମସ୍ତ ବିଇଓ ଏବିଇଓ ସିଆର୍ସିସି ବିଆର୍ଟି ଏମ୍ଆଇଏସ୍ ମୋଟ 200 ଜଣ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ଶ୍ରୀ ଅନ୍ତର୍ଜାମୀ ରଣା ପରିଚାଳନା କରିଥିଲେ। ଅଶୋକ କୁମାର ମାଝି, ଅରୁଣ କୁମାର ନାୟକ, ମମତା ରାଉତ, ପ୍ରସନ୍ନ କୁମାର ବସ୍ତିଆ ଓ ମାନସଞ୍ଜନ ପଟେଲ କାର୍ଯ୍ୟକ୍ରମରେ ବିଶେଷ ସହାୟତା କରିଥିଲେ। ବଣେଇରୁ ଡମ୍ରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।